ଖୋଲା ବଜାରରେ ଶୀଘ୍ର ମିଳିବ କରୋନା ଭ୍ୟାକ୍ସିନ୍। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ସୂଚନା। ପ୍ରାଥମିକତା ଭିତ୍ତିରେ କରୋନା ଟିକାକରଣ ପରେ ଖୋଲା ବଜାରରେ ମିଳିବ ଭ୍ୟାକ୍ସିନ୍। ଚଳିତ ବର୍ଷ ଶେଷ ସୁଦ୍ଧା ମେଡିସିନ୍ ଷ୍ଟୋର୍‌ରେ ଉପଲବ୍ଧ ହେବ ଟିକା। ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ତତ୍ପର ରହିବା ଉଚିତ। ଖୋଲା ବଜାରରେ ଉପଲବ୍ଧ ହେବାକୁ ଯାଉଛି କରୋନା ଟିକା। କରୋନା ଟିକାର ଦ୍ୱିତୀୟ ଡୋଜ୍ ନିଜେ ନେବା ପରେ ବୁଧବାର ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏହି ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଚାଲିଛି, ଏହାପରେ 50 ବର୍ଷରୁ ଅଧିକ ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ପ୍ରାଥମିକତା ଭିତ୍ତିରେ କରୋନା ଟିକାକରଣ ସରିବା ପରେ ଭ୍ୟାକ୍ସିନ୍ ଖୋଲା ବଜାରରେ ମିଳିବ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। वैक्सीन की विजिबिलिटी ओपन मार्केट में तभी आएगी जब दो चीज़ें होंगी। एक तो ये हुआ कि हमारा जो हमारे प्राइम टारगेट्स हैं लोगों जिनको वैक्सीनेट करना है वो कवर हो जाए, और दूसरा ऐसा हो कि देर इज़ इक्वलेंस ऑफ सप्लाई एंड डिमांड। जितना डिमांड है उतना सप्लाई भी होना चाहिए। अगर वो मैच नहीं कर रहा है तो हमें प्रायोरिटाइज़ करना पड़ेगा। अगर ऐसे होगा कि आपके पास सप्लाई इतना ज़्यादा है कि आप डिमांड जो है उससे ज़्यादा है तो फिर वैक्सीन जो है मार्केट में आ सकती है। होपफुली ये सिचुएशन जो है एंड ऑफ दिस ईयर तक हो जाए या उससे पहले भी हो सकती है, देन विद देयर बी लाइक्लीहुड की जो वैक्सीन है वो मार्केट में आ सके। बाजार रे लोकों को पाई कोरोना टीका मिलबा को थिबा बेले डिमांड एवं सप्लाई ऊपर ध्यान दिया जिवो बोली से कहिसंती। चलित वर्ष शेष सुद्धा किंबा एहा पूर्वरु मेडिसिन स्टोर रे कोरोना टीका मिलि जिवो बोली डाक्टर गुलेरिया कहिसंती। ଏହାସହ ସେ କହିଛନ୍ତି ସପ୍ଲାଏ ଏବଂ ଡିମାଣ୍ଡ ସ୍ଥିତି ଠିକ୍ ହେବା ସହ ପ୍ରାଥମିକତା ଭିତ୍ତିରେ ଟିକାକରଣ ଶେଷ ହେବା ପରେ ହିଁ ଟିକା ବଜାରରେ ମିଳିପାରିବ। ଏବେ ଦେଶବ୍ୟାପୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, ଏହାପରେ ଜୋନ୍ ସେବାରେ ନିୟୋଜିତ ଲୋକେ ଏବଂ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ବିଶ୍ୱର ବୃହତ୍ ଟିକାକରଣ ଭାରତରେ ଚାଲିଥିବା ବେଳେ ଏଯାଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ତମାମ ନେତା ମନ୍ତ୍ରୀଙ୍କୁ କରୋନା ଟିକା ଦିଆଯାଏ ନାହିଁ। ଭାରତରେ କରୋନା ପରିସ୍ଥିତି ସୁଧୁରିଛି ଓ ପ୍ରାୟ ଅନ୍ତିମ ଚରଣରେ ପହଞ୍ଚିଥିଲେ ମଧ୍ୟ ଏହାକୁ ନେଇ ଜନସାଧାରଣ ଦାୟିତ୍ୱହୀନ ହେବା ଉଚିତ ନୁହେଁ। ଅନେକ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ଆବଶ୍ୟକତା ବୋଲି ଭାବୁନାହାନ୍ତି ଓ ଅନେକ ଭ୍ୟାକ୍ସିନ୍ ନେବାକୁ ନେଇ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସନ୍ଦେହ ମଧ୍ୟରେ ଅଛନ୍ତି, କିନ୍ତୁ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ତତ୍ପରତା ଦେଖାଇବାର ଏହା ପ୍ରକୃଷ୍ଟ ସମୟ। ଯଦିଓ ଭାରତର କରୋନାର ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ସାମାନ୍ୟ କିଛି ଦେଶ ପରି ପୁଣି ଭାରତରେ ଯେକୌଣସି ସମୟରେ ସଂକ୍ରମଣ ପୁଣି ଫେରିପାରେ, ତେଣୁ ଏପରି ପରିସ୍ଥିତି ନ ଉପୁଜୁ ସେଥିପାଇଁ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସିବା ଉଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।